ଅଗଷ୍ଟ 22 ବିଜେପୁରର କଂଗ୍ରେସ ବିଧାୟକ ସୁବଳ ସାହୁଙ୍କର ଦେହାନ୍ତ ହେଲା। ଅକ୍ଟୋବର 16ରେ 2014 ବିଜେପୁର ନିର୍ବାଚନ ସମ୍ପର୍କିତ ମାମଲାର ଫଇସଲା ବି ହାଇକୋର୍ଟରେ ହୋଇଗଲା। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ବି ଉପନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କଲେ। ହେଲେ ସୁବଳଙ୍କ ମୃତ୍ୟୁର ଅଢ଼େଇ ମାସ ପରେ ବି ଘୋଷଣା ହୋଇନାହିଁ ଉପନିର୍ବାଚନ ତାରିଖ। ପ୍ରଶ୍ନ ଉଠୁଛି, ଉପନିର୍ବାଚନ ତାରିଖ ଘୋଷଣାରେ କାହିଁକି ବିଳମ୍ବ ହେଉଛି? କାହା ଚାପରେ ଜାଣିଶୁଣି ପ୍ରକ୍ରିୟାକୁ ବିଳମ୍ବ କରାଯାଉଛି କି? ତାରିଖ ଘୋଷଣାରେ ବିଳମ୍ବ ନେଇ ବିଜେଡି ମଧ୍ୟ ପ୍ରଶ୍ନ ଉଠାଇଛି। ନିର୍ଦ୍ଦିଷ୍ଟ ଭାବରେ କେଉଁ ଦଳର ନାଁ ନ ନେଇ ପ୍ରକ୍ରିୟା ବିଳମ୍ବ ନେଇ ସନ୍ଦେହ ପ୍ରକାଶ କରିଛି ଦଳ। ବିଜେଡି ମୁଖପାତ୍ର ଦେବୀ ପ୍ରସାଦ ମିଶ୍ର କହିଛନ୍ତି, ହିମାଚଳ ଓ ଗୁଜରାଟ ନିର୍ବାଚନ ତାରିଖ ଘୋଷଣା ବେଳେ ବିଜେପୁର ଓ ଅନ୍ୟ ଉପନିର୍ବାଚନ ତାରିଖ ଘୋଷଣା ହେବ ବୋଲି ଆଶା କରାଯାଉଥିଲା, କିନ୍ତୁ ବିଳମ୍ବ ହେଉଥିବାରୁ ଆଶଙ୍କା ସୃଷ୍ଟି ହେଉଛି। ଅନ୍ୟତମ ମୁଖପାତ୍ର ସମୀର ଦାସ କହିଛନ୍ତି, ତାରିଖ ଘୋଷଣାରେ ଜାଣିଶୁଣି ବିଳମ୍ବ କରାଯାଉଥିବା ସାଧାରଣରେ ଅବଧାରଣା ହେଉଛି। ନିର୍ବାଚନ ବିଳମ୍ବ ହେବା ପଛରେ କିଛି ତ ଅଛି ବୋଲି ସମୀର କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କିନ୍ତୁ ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଦିଛନ୍ତି। କେବଳ ବିଜେପୁର ନୁହେଁ, ତା ସାଙ୍ଗରେ ଯେଉଁ ଲୋକସଭା ଏବଂ ଅନ୍ୟ ଜାଗାରେ ଯେଉଁ ସାତଟି ଅଛି ବି, ତାକୁ ସମସ୍ତେ ଆଶା କରୁଥିଲେ ତଥା ବିଜ୍ଞ ମହଲ ଯେ ଏଇଟା ବୋଧେ ଏଇ ଯେଉଁ ଗୁଜରାଟ ଓ ହିମାଚଳ ସାଙ୍ଗରେ ଡିକ୍ଲେୟାର ହେବା କଥା, ତାକୁ ଘୁଞ୍ଚେଇବାର ଗୋଟେ ଉଦ୍ୟମ ଚାଲିଛି ବୋଲି ମିଡ଼ିଆରେ ପ୍ରକାଶିତ ହେଉଛି। ଅବଧାରଣା ହେଉଛି ତାରିଖ ଘୋଷଣା କରିବାରେ ଜାଣିଶୁଣି ବିଳମ୍ବ କରାଯାଉଛି ବୋଲି। ତେଣୁ ଯେହେତୁ ବିଳମ୍ବ ହେଉଛି, ତେଣୁ କାହିଁକି ନା କେଉଁଠି ନା କେଉଁଠି କିଛି କଥା ରହୁଛି, ଏଇ କଥାଟା ଏକ ଚର୍ଚ୍ଚା ଆରମ୍ଭ ହୋଇଛି ଏବଂ ଏକ ଅବଧାରଣା ସୃଷ୍ଟି ହେଉଛି। ମୁଁ କହୁଛି ରାଜ୍ୟ ସରକାର କ'ଣ ଧରିପାରିବେନି? ରାଜ୍ୟ ସରକାରଙ୍କର ଅଫିସରମାନେ କ'ଣ ନାହାନ୍ତି? କ୍ୟାଡରର ଅଫିସରମାନେ କ'ଣ ସେଠି ନାହାନ୍ତି? ସେ ସେମିତି ଯଦି କହିବେ ତାହେଲେ ମୁଁ ରାଜ୍ୟ ସରକାରଙ୍କୁ ଅଭିଯୋଗ କରୁଛି, ସେମାନେ ଜାଣିଶୁଣି ଡିଲେ କରୁ। ଆପଣଙ୍କୁ ଲେଖିକିରି ଦେଇଥିଲେ କି? ରାଜ୍ୟ ସରକାର ଲେଖିକିରି ଦେଇଥିଲେ କି? ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଲେଖିଛନ୍ତି କି? ଲେଖା ଦେଖାନ୍ତୁ, ଆମେ ପଚାରିବା। ତାପରେ ସୁବଳ ସାହୁଙ୍କ ଦେହାନ୍ତ ପରେ ତାଙ୍କ ପତ୍ନୀ ରୀତା ସାହୁ ବିଜେଡିରେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ବିଜେଡି ପ୍ରାର୍ଥୀ ଭାବରେ ବି ଘୋଷଣା କରିଥିଲେ। ସେପଟେ ବିଜେପି ମଧ୍ୟ ବରପାଲିରେ ମିଶ୍ରଣ ପର୍ବ କରି ବିଜେଡିର ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀଙ୍କୁ ଦଳରେ ସାମିଲ କରିଥିଲା। କଂଗ୍ରେସ ବି ପ୍ରାର୍ଥୀ ଖୋଜା ଆରମ୍ଭ କରି ହାଇକମାଣ୍ଡଙ୍କ ପାଖକୁ ତାଲିକା ପଠାଇଛି। ତେବେ ବିଳମ୍ବକୁ ନେଇ ଉଭୟ ବିଜେଡି ଓ ବିଜେପିକୁ ସମାଲୋଚନା କରିଛି କଂଗ୍ରେସ। ବିଜେଡ଼ିର ଏବଂ ବିଜେପିର ବହୁତ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ନିର୍ବାଚନକୁ ରଖିକି, ତେଣୁ ଜାଣିଶୁଣିକି ବିଜେପି କି ସୁହାଇଲା ଭଳିଆ ସିଏ ନିର୍ବାଚନ ତାରିଖ ଘୋଷଣା କରାଯାଉଛି, ଯେଉଁଥିପାଇଁ କି ବିଜେଡ଼ିର ମଧ୍ୟ ୟା ପଛରେ, ବିଜେପୁର ନିର୍ବାଚନ ପଛରେ କିଛି ତାରିଖ ଘୋଷଣା ପଛରେ କିଛି ଚକ୍ରାନ୍ତ ଅଛି ବୋଲି ବିଜେଡ଼ି ଅନୁଭବ କରୁଛି। ତେବେ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ କୌଣସି ବିଧାୟକଙ୍କ ଦେହାନ୍ତର 6 ମାସ ଭିତରେ ନିର୍ବାଚନ ହେବା କଥା, ସେପଟେ ଏନେଇ ନିର୍ବାଚନ କମିଶନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଏସବୁ ଭିତରେ ଉପନିର୍ବାଚନ ପାଇଁ କେବେ ତାରିଖ ଘୋଷଣା ହେଉଛି ତାକୁ ହିଁ ଅପେକ୍ଷା।